ପୋଲିସ ଉପରକୁ ବୋମା ଓ ପଥର ଫିଙ୍ଗିଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ନିମଖଣ୍ଡି ଥାନା ଅନ୍ତର୍ଗତ ଫୁଟିଲା ଗାଁରେ। ପୁରୁଣା ଗୋଷ୍ଠୀ ମଧ୍ୟରେ ହିସାବ ହସ୍ତାନ୍ତରକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଗତକାଲି ଗାଁର ଲୋକଙ୍କୁ ନେଇ ଏକ ବଡ଼ ଧରଣର ବୈଠକ ଅନୁଷ୍ଠିତ ହୋଇଥିଲା। ଦିନ ସାରା ବୈଠକ ହୋଇଥିଲେ ବି ହିସାବ ଠିକ୍ ଭାବରେ ପ୍ରଦାନ ନ କରିବାରୁ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ଗଣ୍ଡଗୋଳ ହୋଇଥିଲା। ଏହାପରେ ପୂର୍ବତନ ସଭାପତିଙ୍କ ଘର ଉପରକୁ ଦୁଇଟି ବୋମାମାଡ଼ କରିଛନ୍ତି କିଛି ଦୁର୍ବୃତ୍ତ। ଅପରପକ୍ଷରେ ଗୋଷ୍ଠୀ ପକ୍ଷରୁ 7+ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ପରେ ଖବର ପାଇ ସଦର ଏସ୍ପି ଶିବଶଙ୍କର ମହାପାତ୍ର, ଗୋଲାନ୍ତର ଆଇଆଇସି, ଗୋପାଳପୁର ଆଇଆଇସି, ନିମଖଣ୍ଡି ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବୁଝାସୁଝା କରିଥିଲେ ଦୁଇ ଗୋଷ୍ଠୀଙ୍କୁ। ତେବେ ଦୁଇ ଗୋଷ୍ଠୀଙ୍କ ପକ୍ଷରୁ ପୋଲିସ ଉପରକୁ ବୋମା ମାଡ଼ ଓ ପଥର ମାଡ଼ ହୋଇଥିଲା। ଏଥିରେ କୌଣସି ପୋଲିସ ଆହତ ହୋଇନଥିବା ଜଣାପଡ଼ିଛି। ପୋଲିସ ଗାଁର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ବୋମା ଓ 5 ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗାଁରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନିମନ୍ତେ ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।